ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ତୁତି ବ୍ଲଗର ଚ୍ୟାନେଲକୁ। ତ ବୁଲିଯିବା କନ୍ଦରପୁର, ଦେଖିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ନୁହେଁ ଏହା ଏକ ସାମାନ୍ୟ ବିଦ୍ୟାଳୟ ଯେ, ଭବିଷ୍ୟତ ଗଢ଼େ ବିଦ୍ୟାର୍ଥୀଙ୍କର ସେ। ଚାଲ ଆଗେ ଦେଖିବା ଖେଳ ପଡ଼ିଆକୁ, କେତେ କେତେ ଯେ ଆମେ ଏଠାରେ ଖେଳୁ। ଅଛି ଏଠାରେ ଏକ ସୁନ୍ଦର ବଗିଚା, ନଡ଼ିଆ, ଆମ୍ବ, ପିଜୁଳି, ଗେଣ୍ଡୁ, ମନ୍ଦାର ଆଦି ସଜା ସଜା। ସଫା ସୁତୁରା ଅଟେ ପରିବେଶ ଏହାର, ଦିଏ ଅବା ସତେ ଶାନ୍ତି ବାର୍ତ୍ତା ତାହାର। ବିଦ୍ୟାଳୟକୁ ଦେଖିଦେଲେ ସତେ, ରଖିଛି ଏହା ସ୍ମୃତି ଆଗର କେତେ କେତେ। ପ୍ରାରମ୍ଭରୁ ଦଶମ ସବୁକିଛି ଅଛି, ମେଧାବୀ ଛାତ୍ରଛାତ୍ରୀ ଯେ ଏହା ଗଢ଼ୁଛି। ଏହି ପଡ଼ିଆରେ କ୍ରୀଡ଼ା ଶାରୀରିକ ଯେ କରୁଥିଲୁ, ପିଲାଦିନେ ସେଥିପାଇଁ ଅନେକ ଫୁର୍ତ୍ତି ଥିଲୁ। ପ୍ରମୁଖରେ ବୃନ୍ଦାବତୀ ମାଙ୍କ ସ୍ଥାନ, ତାପରେ ସବୁ ଶ୍ରେଣୀଗୃହ ମାନ ମାନ। ପାଉ ଆମେ ଏକ ନୂଆ ପରିବାର, ପିତାମାତା ପରି ଗୁରୁ ଗୁରୁମା ଯାହାର। ଚାରିପାଖରେ ଅଛି ଏହାର ପାଚେରୀ, ରହିଛି ଦୁଇଟି ବାଟ ଏହାରି। ଆସ ଆସ ବୁଲିଯିବା ଆମ ଶିଶୁ ମନ୍ଦିର, ଦେଖିବା ଏଠାରେ ଆମର ପରିବାର। 1996ରେ ଯେ ଏହା ସ୍ଥାପନ, ରଜତ ଜୟନ୍ତୀ ଯେ ଏହା କରିଛି ପାଳନ। 25 ବର୍ଷ ଯେ ହୋଇଲା ଏହାକୁ, ଦେଇଅଛି କେତେ ଶିକ୍ଷା ଯେ ସଭିଙ୍କୁ। ପ୍ରଥମେ ଚାଲ ଦେଖିବା ଆମ୍ଭେ ପ୍ରଧାନ ଗୁରୁଜୀଙ୍କୁ, ତାଙ୍କ କକ୍ଷେ ଥିବେ ଦମ୍ଭେ। ପ୍ରଥମରୁ ଥିଲେ ଯେ ଗୋବିନ୍ଦ ଗୁରୁଜୀ, ତାଙ୍କ ପରେ ହେଲେ ସୋମନାଥ ଗୁରୁଜୀ। ଅଧୁନା ପ୍ରିୟର ଦିଲ୍ଲୀପ ଗୁରୁଜୀ ଅଛନ୍ତି ହୋଇ ମୁଖ୍ୟ। ପ୍ରଧାନ ଗୁରୁଜୀମାନଙ୍କୁ ମୋର ପ୍ରଣାମ, ସମସ୍ତେ ଯେ ଅଟନ୍ତି ସତେ ଅବା ଗଣେଶଙ୍କ ସମାନ। ପରଂବ୍ରହ୍ମ ଓଁ ବିଦ୍ୟାଦାୟିନୀ ମା ଶାରଦା, ଜଗଜ୍ଜନନୀ ମା ଭାରତମାତା, ସର୍ବେ ଏଠାରେ ଅଗ୍ରେ ବିରାଜମାନ, ସଭିଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ଯେ ଅଛି ଅନେକ ଶ୍ରେଣୀଗୃହ, ଲାଗେ ଅବା ମହାପୁରୁଷଙ୍କ ଗୃହ। ତାଙ୍କ ନାମେ ରହିଛି ସବୁ ଶ୍ରେଣୀଗୃହ, ଡକ୍ଟର ଶ୍ରୀ ଗୁରୁଜୀ ଇତି ହୋଇଛି ବିଭାଗ। ଚାଲଯିବା ଆମ ଅଟଳ ବିହାରୀ ଲ୍ୟାବ୍ ପାଶେ, ଦେଖିବା ନାନା ଉପକରଣ ଏହା ମଧ୍ୟେ। 2021ରେ ଯେ ଏହା ସ୍ଥାପନ ହେଲା, ବିଦ୍ୟାର୍ଥୀଙ୍କ ପାଇଁ ବହୁ ସୁବିଧା ଯୋଗାଇ ଦେଲା। ତାପରେ ଚାଲଯିବା ତିନି ମହଲା, ବାଗ୍ଦେବୀ ମଣ୍ଡପ ବୁଲି ପ୍ରାର୍ଥନା ମଣ୍ଡପ ଆସିଗଲା। ଏଠାରେ ପାଳନ ହୁଏ ଯେ ସବୁ ପର୍ବମାନ, ସଭିଙ୍କ ପାଇଁ ସମ୍ମିଳନୀ ହୁଏ ପାଳନ। ଅଭିଭାବକ ଜେଜେ ଜେଜେମା ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ନେଇ, ଅନେକ ସମ୍ମିଳନୀ ଉଲ୍ଲାସେ ଏହା ପାଳନ କରଇ। ମୁଁ ଯେ ଥିଲି ଏକ ପୂର୍ବ ଛାତ୍ରୀ ଏହି ଶିଶୁ ମନ୍ଦିରର, ସ୍ତୁତି ପ୍ରଜ୍ଞାଶ୍ରୀ ବିଶ୍ୱାଳ ଯେ ଅଟେ ନାମ ମୋହର। ଏଠାରେ ସର୍ବେ ଗୁରୁ ଗୁରୁମା ଯେ ବହୁତ ଭଲ, ଗଢ଼ି ତୋଳନ୍ତି ନୀତି ଶିକ୍ଷା ସଂସ୍କାରର ମହଲ। ସର୍ବପ୍ରଥମେ ଏଠାରେ ହୁଏ ପ୍ରାର୍ଥନା, ସର୍ବ ଦେବାଦେବୀଙ୍କୁ ହୁଏ ଆରାଧନା। ପରିଚୟ ପ୍ରଦାନ ତାପରେ ହୁଏ, ନିତି ଗୋଟିଏ ଗୋଟିଏ ଅନୁଚିନ୍ତା କୁହାହୁଏ। ସେବକ ସେବିକା ଅଛନ୍ତି ଏଠାରେ, ଭାଇ ମାଉସୀ ଇତି କହି ବୋଲାଉ ଆମେ। ଧନ୍ୟ ଧନ୍ୟ ଆପଣ ସର୍ବେ ଶିଖାଇଥିବାରୁ ଅନେକ ସଂସ୍କାର ବ୍ୟବହାର, ଜଣାଉଛି ସଭିଙ୍କୁ ମୁଁ ନମସ୍କାର, ଜଣାଉଛି ସଭିଙ୍କୁ ମୁଁ ନମସ୍କାର। ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।